ବାହାଘର, ବ୍ରତଘର, ଜନ୍ମଦିନ, ଏକୋଇଶିଆ, ଓଷାବ୍ରତ ଦିନରେ କ୍ଷୀରିଟା ହେବା କମ୍ପଲସରି। ହେଲେ କାହିଁକି ହୁଏ, ଏହାର କାରଣ ମୁଁ ଆଜି ଯାଏଁ ଖୋଜି ଖୋଜି ପାଇଲିନି। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କି? ମୋ ଭଳିଆ କିଛି ଜଣ ନମୁନା ଥିବେ, ଏଇଭଳି ରହସ୍ୟମୟ କଥା ବିଷୟରେ ତଦାରଖ କରୁଥିବେ। ଏବେ କିନ୍ତୁ ଆପଣମାନେ କହିବେ, ଖାଇବା ଶେଷରେ କ୍ଷୀରି ଖାଇବା କଥା, ସେଇଥିପାଇଁ କ୍ଷୀରି ହୁଏ କି? ଆଉ କ'ଣ ଦୁନିଆରେ ମିଠା ଜିନିଷ ନାହିଁ କି? ଛାଡ଼ ସେ କଥା, ମୋର କ'ଣ ଅଛି? ମୋ ଭଳିଆ ମିଠା ପ୍ରେମୀ ମାନଙ୍କୁ କିନ୍ତୁ ବହୁତ ଖୁସି। ମୁଁ ତ ଭୋଜି ଖାଇବାକୁ ଗଲେ ଭାବେ, ମତେ ଆଗ କ୍ଷୀରିଟା ଦେଇ ଦିଅନ୍ତେ କି, ନହେଲେ ସବୁ ଆଇଟମ ଏକାଥରକେ ଦେଇ ଦିଅନ୍ତେ। ଯାହାକୁ ଯୋଉଟା ପସନ୍ଦ, ସେ ସେଇଟା ଆଗ ଖାଇ ଦିଅନ୍ତା। ଏତେ ପାତର ଅନ୍ତର କାହିଁକି? ଇଏ ତ ଗଲା ଅନ୍ୟ ଘରର କଥା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମାକୁ କହିଥିବି, "ଆଲୋ ମା, ଆଜି ଟିକେ ଟିଫିନ ବକ୍ସରେ ସିମେଇ କ୍ଷୀରି ଦବୁ।" ହଁ ତ ମାରିଥିବ, ହେଲେ ଖାଇବା ଛୁଟିରେ ଟିଫିନ ଖୋଲି ଦେଖେ ତ ସିମେଇ ଉପମା। ମା ଉପରେ ରାଗିକି କହିବି, "ତତେ ପରା କହିଥିଲି ସିମେଇ କ୍ଷୀରି ଦବୁ, ତୁ ଚିନି ପକେଇକି ଉପମା କରିଦେଲୁ।" ଏବେ ବୁଝୁଛି, ବନେଇକି ସାଙ୍ଗେ ସାଙ୍ଗେ ନ ଖାଇଲେ ସିମେଇ କ୍ଷୀରିଟା ସିମେଇ ଉପମାରେ ରୂପାନ୍ତରିତ ହୋଇଯିବ। ମା ଉପରେ ବେକାରରେ ରାଗୁଥିଲି ଆଉ। ଆଚ୍ଛା, ମତେ କହିଲେ, ଏମିତିକା ଦୁର୍ଘଟଣା ସମସ୍ତଙ୍କ ସହିତ ଘଟେ ନା ଖାଲି ମୋ ସହିତ? ମୋର ବି ସିମେଇ କ୍ଷୀରିଟା ବନିକି ରେଡି ଯାଇଥିଲା। ଟିକେ ଜଲ୍ଦି ନ ଖାଇଲେ ଏଇଟା ସିମେଇ ଉପମା ହେଇଯିବ।